ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତ କାଶିଭଡ଼ା ଗ୍ରାମରେ ଗୋପାଳିତର ଭାଇମାନଙ୍କ ଦ୍ୱାରା ଦୋଳପର୍ବ ପାଳନ ସାଙ୍ଗକୁ ସତ୍ୟନାରାୟଣ ପୂଜା କରାଯାଇଥିଲା। ଏହି ଅବସରରେ 39ତମ ପାଲା ମହୋତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାୟକ ପ୍ରତାପ କୁମାର ପ୍ରଧାନ ପୁରୀ ଓ ଗାୟକ ବିପିନ ବିହାରୀ ନାୟକ କେନ୍ଦୁଝର ପାଲାବେଷଣ କରିଥିଲେ। ଗୋପାଳ ଜାତିର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ଏହି ପାଲା ମହୋତ୍ସବରେ ଶହ ଶହ ଦର୍ଶକ ପାଲା ମାଧ୍ୟମରେ ଶିକ୍ଷଣୀୟ ବିଷୟ ବୁଝିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।